ରାଜ୍ୟସଭାରେ ଯେଉଁ ଉତ୍ତର ଦେଇଛନ୍ତି ଭୁଲ ଉତ୍ତର ଦେଇଛନ୍ତି। ଆମ ଓଡ଼ିଶାର ଏମ୍ପି ମାନେ କ'ଣ କରୁଛନ୍ତି ଲୋକସଭା ରାଜ୍ୟସଭାରେ ତମେ ଜାଣିନ? 1870ରେ ପାଇକ ବିଦ୍ରୋହ ହେଇଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆଗ୍ରେଷ୍ଟରେ, ଓଡ଼ିଶାରେ ହେଇଥିଲା। ଖାଲି ସେତିକି ନୁହଁ, ସାରା ଭାରତ ଦଖଲ କଲା ପରେ ବ୍ରିଟିଶ ଲାଷ୍ଟକୁ ଆସିଥିଲା ଓଡ଼ିଶା। ଇତିହାସ କହୁଛି, ମୁଁ କହୁନି, ସ୍ୱର୍ଣ୍ଣ ଅକ୍ଷରରେ ଲେଖା ହେଇ ରହିଛି, ମୁଁ କହୁନି। ସିପାହୀ ବିଦ୍ରୋହ 1857 ଇତିହାସ କହୁଛି, ମୁଁ କହୁନି। ତେଣୁ ହେ ଏମ୍ ପି ବୃନ୍ଦ, ଧର୍ମେନ୍ଦ୍ର ପ୍ରଧାନ, ତମେ କାମ କରୁଛ, ଭଲ କାମ କରୁଛ, ପ୍ରଶଂସନୀୟ। ପ୍ରାୟ 3,00,000 କୋଟି ଟଙ୍କା ପ୍ରୋଜେକ୍ଟ ଆଣିଛ। ମୋ ଏରିଆରେ ଆରାମରେ 50,000 କୋଟି ଟଙ୍କା ଆର କାମ ଚାଲିଛି, କିନ୍ତୁ ପାଇକ ପାଇଁ ତମେ 200 କୋଟି ଟଙ୍କା ଦେଇଛ ଆମକୁ ବରୁଣେଇରେ ସ୍ତମ୍ଭ କରିବା ପାଇଁ, ମ୍ୟୁଜିୟମ କରିବା ପାଇଁ। ତମେ ଫାଇଟ୍ କର, ପ୍ରାଇମ୍ ମିନିଷ୍ଟର ନିଜେ କହିଥିଲେ ବିଶ୍ୱଭୂଷଣ ହରିଚନ୍ଦନ କଥାରେ, 1870ରେ ପାଇକ ବିଦ୍ରୋହ, 1857ରେ ସିପାହୀ ବିଦ୍ରୋହ। ତେଣୁକରି ଫାଷ୍ଟ ଯଦି ସଂଗ୍ରାମ ଫାଇଟ୍ ହେଇଥିଲା ସିପାହୀମାନଙ୍କ ଜରିଆ, ଇଏ ପାଇକମାନଙ୍କ ଜରିଆରେ 1817 ଫାଷ୍ଟ ସ୍ୱାଧୀନତା ସଂଗ୍ରାମ ଫାଇଟ୍ ଓଡ଼ିଶାରେ 1817 ତୁରନ୍ତ ଭୁଲକୁ ରେକ୍ଟିଫାଇ କର, ସୁଧାର, ଓଡ଼ିଶା ସମ୍ମାନକୁ ରଖ, ପାଇକ ପରମ୍ପରା ସମ୍ମାନକୁ ରଖ, ଇଜ୍ଜତକୁ ରଖ, ଭାରତ ମାଟିରେ, ଓଡ଼ିଶା ମାଟିରେ। ଆଜ୍ଞା, ଭୁବନେଶ୍ୱର ସାଂସଦ ନିଜେ ଭାରତୀୟ ଜନତା ପାର୍ଟିରେ, ସେ ଚାପ ପକେଇ ପାରିବେନି ଅପରାଧ ଷଡ଼ଙ୍ଗୀ? ନିହାତି ପକେଇବା ଦରକାର, କ'ଣ ତାଙ୍କର କାମ ସବୁ ଏମ୍ପି ମାନଙ୍କର, ଗୋଟେ ଫଲ୍ସ ଡାଟା ଦେବେ, ତଥ୍ୟ ଦେବେ, ସତ୍ୟତାକୁ ଭୁଲେଇ ଦେଇ 1857କୁ ଆଗକୁ ନେଇ ଆସିବେ। 1857କୁ ନ ରଖି ଭୁଲ ତଥ୍ୟ ଫଳେଇ ମଧ୍ୟ ଲାଗିବା ଦରକାର, ଘୋଷଣା କରିବା ଦରକାର। ପ୍ରଥମ ସଂଗ୍ରାମ ଆରମ୍ଭ ହୋଇଥିଲା, ସାଂସଦଙ୍କର କ'ଣ କାମ ରହୁଛି ଏଥିରେ? ପାର୍ଲିଆମେଣ୍ଟ ଉଠେଇବେ, ଲୋକସଭାରେ ଉଠେଇବେ, ମନ୍ତ୍ରୀ ଯେଉଁ ଉତ୍ତର ଦେଇଛନ୍ତି କାଉଣ୍ଟର କରିବେ, ତଥ୍ୟ ଦେବେ। ଯଦି ତଥ୍ୟ ତାଙ୍କ ପାଖେ ନାହିଁ, ଆମେ ଦେବୁ, ଆମ ପାଖେ ରହିଛି, ଆମେ ଖୋର୍ଦ୍ଧାରୁ ଏସ୍ଟୋ କୋର୍ଟରୁ କଲେକ୍ଟ କରିଦେଇଛୁ, ସଂଘର୍ଷ କେବେ ହେଇଥିଲା, କ'ଣ ହେଇଥିଲା।